ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟିଏ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଯିବା ଓଡ଼ିଶା କ୍ରାଫ୍ଟ ମ୍ୟୁଜିୟମ୍ ବୁଲିବା ଆଉ ତା ବିଷୟରେ ଛୋଟ ଛୋଟ କଥା ଆମେ ଜାଣିବା। ଆମ ଓଡ଼ିଶାର, ଆମ ରାଜ୍ୟର ଛୋଟ ଛୋଟ ଐତିହାସିକ ଜିନିଷକୁ ଆମେ ଦେଖିବା। ଆକ୍ଚୁଆଲି ସେଇ ଭିତରକୁ ମୋବାଇଲ ଭିଡ଼ିଓ କରିବା କିମ୍ବା ଫଟୋ ଉଠାଇବା ଆଲାଉ ନଥିଲା, କିନ୍ତୁ ମୁଁ ଛୋଟ ଛୋଟ ଭିଡ଼ିଓ ବାହାର ମ୍ୟୁଜିୟମ୍ର ବାହାର ଏରିଆ ଗୁଡ଼ାକ ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିବାକୁ ଟ୍ରାଏ କରିଥିଲି। ଏଇ ମ୍ୟୁଜିୟମ୍ର ମେନ୍ ମୋଟୋ ଥିଲା କି ଆମର ଯେତେ ଶିଳ୍ପୀମାନେ ଅଛନ୍ତି, ଯେତେ ଆମର ପାରମ୍ପରିକ ହସ୍ତକଳା, ହସ୍ତତନ୍ତ୍ର ଅଛି, ତାକୁ ସଂରକ୍ଷିତ କରିକି ରଖିବା। ଓଡ଼ିଶା ଏକ କଳା ସଂସ୍କୃତିର ଅନନ୍ୟ କେନ୍ଦ୍ର, ଯେଉଁଟା ଏହା ଏକ ଅନନ୍ୟ କେନ୍ଦ୍ର ହେଉଛି ଭୁବନେଶ୍ୱର ସ୍ଥିତ ପୋଖରୀପୁଟରେ ଥିବା ଓଡ଼ିଶା ହସ୍ତଶିଳ୍ପୀ ସଂଗ୍ରହାଳୟ, ଯାହାକୁ ସାଧାରଣତଃ ଆମେ କଳାଭୂମି ବୋଲି କହିଥାଉ। ଏଇ ମ୍ୟୁଜିୟମଟା ଆମର ଫର୍ମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ 2018 ମସିହାରେ ଉଦ୍ଘାଟିତ କରିଥିଲେ, ଓଡ଼ିଶାର ପାରମ୍ପରିକ ହସ୍ତକଳ୍ପ ଓ ହସ୍ତତନ୍ତ୍ରକୁ ସଂରକ୍ଷିତ କରିବା ପାଇଁ ଏବଂ ଯେଉଁ ଶିଳ୍ପୀମାନେ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ ମୁଖ୍ୟ ଲକ୍ଷ୍ୟ ଥିଲା। ପ୍ରାୟ 12 ଏକର ପରିମିତ ସ୍ଥାନରେ ନିର୍ମିତ ଏହି ସଂଗ୍ରହାଳୟ ସ୍ଥାନୀୟ ଲାଟେରାଇଟ୍ ପଥରରେ ବ୍ୟବହାର କରାଯାଇଛି। ଏଇ ଯେଉଁ ତିଆରି କରାଯାଇଛି, ଲାଟେରାଇଟ୍ ପଥରରେ ତିଆରି କରାଯାଇଛି। ଏହା ଏକ ପ୍ରାଚୀନ ପାରମ୍ପରିକ ରୂପ ଦେବା ପାଇଁ ମଧ୍ୟ ଟ୍ରାଏ କରାଯାଇଛି। ଏହାର ଦୁଇଟା ଅଛି, ଗୋଟେ ଗ୍ୟାଲେରୀ ଅଛି ଆଉ ଗୋଟେ ବାହାର ଏରିଆ ଅଛି। ଗ୍ୟାଲେରୀରେ କ'ଣ ଅଛି? ଆଠଟି ସ୍ଥାୟୀ ଗ୍ୟାଲେରୀ ଅଛି, ଯେଉଁଠାରେ ଟେରାକୋଟା, ପଥର ଖୋଦେଇ, କାଠ ଖୋଦେଇ, ଧୋକ୍ରା ଆର୍ଟ, ରୂପା ତାରକସି କାମ ଏବଂ ପଟ୍ଟଚିତ୍ର ପରି ବିଭିନ୍ନ କଳା ପ୍ରଦର୍ଶିତ ହୋଇଛି। ଏହାର ବିଶେଷ ଆକର୍ଷଣ ହେଉଛି ଏଠାରେ ଥିବା ଏକ ଖୋଲା ଆକାଶ ମଞ୍ଚ, ଯାହାକୁ ଆମେ ଓପନ୍ ଏୟାର ଆମ୍ଫି ଥିଏଟର ବୋଲି କହୁଛନ୍ତି, ଯେଉଁଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ଆୟୋଜିତ ହୋଇଥାଏ। ଏହା ସହିତ କର୍ମଶାଳା ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ କଳା କିପରି ପ୍ରଦର୍ଶନ କରିହେବ, ତାହା କିପରି ଦେଖିବାକୁ ଏବଂ କିଛି ଶିଖିବାକୁ ମିଳିବ, ତାହାର ସୁଯୋଗ ମଧ୍ୟ ଦିଆଯାଇଥାଏ। ଏହି ସଂଗ୍ରହାଳୟ ପର୍ଯ୍ୟଟକମାନଙ୍କ ପାଇଁ ଓଡ଼ିଶାର ସମୃଦ୍ଧି ଐତିହାସିକ ସହ ଯୋଡ଼ିବା ପାଇଁ ଏକ ମାଧ୍ୟମ ମଧ୍ୟ। ମୁଁ ତ ଆଗରୁ କେବେ ଯାଇନଥିଲି। ଆଜି ଗଲା ପରେ ସେଇଟା ଦେଖିଲି, ଏତେ ସୁନ୍ଦର ଥିଲା। ତା ଭିତର ଦୁଇଟା ଭାଗରେ ତାକୁ ବିଭକ୍ତ କରାଯାଇଥିଲା। ଗୋଟେ ପ୍ରଦର୍ଶନୀ ଗ୍ୟାଲେରୀ, ଯାହାକୁ ଡିସପ୍ଲେ ଏରିଆ ବୋଲି କୁହାଯାଏ, ଏବଂ ଆଉ ଗୋଟେ ଲାଇଭ୍ ୱାର୍କସପ୍ ଜୋନ୍ ଥିଲା। ଲାଇଭ୍ ୱାର୍କସପ୍ ଜୋନ୍ କ'ଣ? ସେଠି ଶିଳ୍ପୀମାନେ ପର୍ଟିକୁଲାର ବସୁଛନ୍ତି ନିଜେ। ଇନଷ୍ଟାଣ୍ଟ ଆପଣ ଦେଖିପାରିବେ, ଆମର କଳା ଯାହା ଅଛି, ଆମର ତନ୍ତ ଶିଳ୍ପୀ ହଉ କିମ୍ବା ଆମର ଟେରାକୋଟା ହଉ କିମ୍ବା ଆମର ତାଳପତ୍ର ଖୋଦେଇର କୌଣସି ବି କ୍ରାଫ୍ଟ ହଉ, ସେମାନେ ନିଜେ ବସିକି ବନଉଛନ୍ତି, ଆପଣ ଦେଖିପାରିବେ। ଆଉ ରେଡ଼ିମେଡ଼୍ ବି ଅଛି, ଯେଉଁଟା ଆମର ବହୁତ ପୁରୁଣା ପ୍ରାଚୀନ ଯୁଗରେ ଥିଲା, ଯେଉଁଟା ଏବେ ଏବେ ଡେଞ୍ଜରିୟସ୍ ଜୋନ୍କୁ ପଳେଇ ଆସିଲାଣି, ଯେଉଁଟା ଆମେ ଲୁପ୍ତ ହେଇସାରିଲାଣି, ତାକୁ ମଧ୍ୟ ସେଇଠି ସଂରକ୍ଷିତ କରି ରଖାଯାଇଛି। ଆଉ ମୋର ସବୁଠୁ ଅଲ୍ ଟାଇମ୍ ଫେଭରେଟ୍ ଝୋଟି। ତାର ସବୁ ପ୍ଲେସ୍ରେ ଏତେ ସୁନ୍ଦର ସୁନ୍ଦର ଝୋଟି ହେଇଛି, ଆପଣ ଦେଖିଲେ ବହୁତ ହି ଆକର୍ଷିତ, ବହୁତ ହି ସୁନ୍ଦର ଲାଗିବ। Thank you, ରହିଲି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଆପଣ କହିବେ କେଉଁ କେଉଁ ଜାଗାରେ ଆପଣଙ୍କୁ ଭିଡ଼ିଓ ଦରକାର। ରହିଲି, ନମସ୍କାର, ଗୁଡ୍ ନାଇଟ୍, ବାଏ ବାଏ।